Hello everyone, welcome back to my YouTube channel, The Foodies Recipe. ଆପଣମାନେ ତ ବେସନ ତରକାରୀ ନିଶ୍ଚୟ ଖାଇଥିବେ। ସେଟା ପୁଣି ପକୁଡ଼ି ମାଧ୍ୟମରେ କିମ୍ବା ପିଠା କରି ବେସନ ତରକାରୀ କରିଥିବେ। ହେଲେ ମୁଁ ଆଜି ଆପଣମାନଙ୍କୁ ବେସନକୁ ଜନ୍ତି ସେଥିରେ ତରକାରୀ କରି ଦେଖେଇବି। ଫାଷ୍ଟ ମୁଁ କିଛି ବେସନ ନେଇଯାଇଛି। ସେଥିରେ କିଛି ଲୁଣ, କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ସେଟାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଆମେ ସେଥିରେ ହାଲକା ହାଲକା ପାଣି ଦେଇ ବେସନକୁ ଭଲ ଭାବରେ ଗୋଳେଇ ଦେବା। ଯେମିତି ବେସନରେ କିଛି ଗୋଟାଳିଆ ଅଂଶ ନ ରହି ତାହା ଭଲ ଭାବରେ ଗୋଳେଇ ହେବ। ବେସନରେ ଏହିପରି ହାଲକା ହାଲକା ପାଣି ଦେଇ ଗୋଳେଇବା ଦ୍ୱାରା ବ୍ୟାଟରଟି ଆମର ଭଲ ଭାବରେ ଗୋଳେଇ ହେଇଯାଏ ଆଉ ସେଥିରେ କିଛି ଗୋଟାଳିଆ ଅଂଶ ରହେ ନାହିଁ। ଏବେ ମୁଁ ସେଥିରେ କିଛି କଟା ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଏଇ ଗୋଳେଇ ରଖିଥିବା ବେସନକୁ ଦେଇଦେବି। ଏବେ ଆମର ଷ୍ଟାର୍ଟ ହେଇଯିବ ଜନ୍ତା ପ୍ରୋସେସ୍। ଏହିପରି ନନଷ୍ଟିକ୍ ପ୍ୟାନ୍ ନେବା ଦ୍ୱାରା ବେସନ ଗୁଡ଼ିକ ଆମର ଏଥିରେ ଲାଗିନଥାଏ ଆଉ ଭଲସେ ଜନ୍ତି ହେଇଥାଏ। ଆପଣ ବେସନକୁ ଜନ୍ତିବା ସମୟରେ ଟିକେ ଦେଖିକି ଜନ୍ତିବେ, ନହେଲେ ସେଥିରେ ଗୋଟାଳିଆ ଅଂଶ ରହିଗଲେ ବେସନ ତରକାରୀ ଖାଇବାକୁ ଭଲ ଲାଗିନଥାଏ। ଏବେ ବେସନ ଜନ୍ତା ଆମର ହେଇଗଲା। ଏବେ ମୁଁ ଗୋଟେ ଷ୍ଟିଲ୍ ପାତ୍ରରେ କିଛି ତେଲ ଦେଇ ସେଟାକୁ ଭଲସେ ଚାରିଆଡ଼େ ଲଗେଇଦେଲି। ଏବେ ଜନ୍ତିକି ରଖିଥିବା ବେସନକୁ ସେ ପାତ୍ରରେ ମୁଁ ଦେଇଦେଲି। ଏବେ ମୁଁ ହାତରେ କିଛି ତେଲ କିମ୍ବା ପାଣି ଲଗେଇ ବେସନ ତାତିଥିବା ଅବସ୍ଥାରେ ତାକୁ ଗୋଟେ ସେପ୍ ଦେଇଦେବି, ଯାହାଫଳରେ କି ବେସନକୁ କାଟିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ପରେ ବେସନକୁ କାଟୁଛି ଆଉ ଏଇଟା ଭଲସେ ଆମର କଟିଯାଉଛି। ମନେ ରଖିବେ, ବେସନ ପୁରା ଥଣ୍ଡା ହେଇସାରିଲା ପରେ ସେଟାକୁ କାଟିବେ, ନହେଲେ ଏଇଟା ଚିପକି ଯିବ ଆଉ ଭଲସେ କାଟି ହେଇପାରିବନି। ଦେଖନ୍ତୁ, ମୁଁ ବେସନକୁ ଏମିତି ସ୍କୋୟାର ସେପ୍ ଦେଇଛି। ଏବେ ମୁଁ ସେଇ ପ୍ୟାନ୍ରେ କିଛି ତେଲ ନେଇଯାଇଛି ଆଉ କାଟିକି ରଖିଥିବା ବେସନକୁ ଆମେ ଏବେ ତେଲରେ ଛାଣିଦେବା। ଆପଣ ଚାହିଁଲେ ଏମିତି ବେସନକୁ ଛାଣି ତାକୁ ପକୁଡ଼ି ଭାବରେ ଖାଇପାରିବେ ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ମୁଁ ଏଇଟା ଟ୍ରାଏ କରିଥିଲି, ଏଇଟା ପୁରା ଚଣା ବରା ଭଳିଆ ଲାଗିଥିଲା ମୋତେ। ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଏବେ ମୁଁ ଗୋଟେ ବଡ଼ ସାଇଜ୍ ଆଳୁକୁ ଚୋପା ଛଡ଼େଇ ତାକୁ ଏମିତି ଛୋଟ ଛୋଟ କାଟି ତାକୁ ବି ତେଲରେ ଛାଣିଦେଲି। ଏବେ ଆଳୁ ଗୁଡ଼ିକ ଆମର ଭଲସେ ଛାଣି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଏବେ ମୁଁ ସେଇ ପ୍ୟାନ୍ରେ କିଛି ତେଲ ନେଇ ସେଇଠି କିଛି ଜିରା ଆଉ ଗୋଟା ଡାଲଚିନି ପକାଇଲି। ଏବେ ଗୋଟେ ଶୁଖିଲା ଲଙ୍କା ଆଉ କିଛି କଟା ପିଆଜ ଦେଇ ତାକୁ ଭଲ ଭାବରେ ଭାଜିବି। ପିଆଜଟି ଆମର ଭଲସେ ଭାଜି ହେଲା ପରେ ଆମେ ସେଥିରେ ଅଦା, ରସୁଣ ଓ ପିଆଜର ପେଷ୍ଟ ଦେବା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ପକାଇ ତାକୁ ମସଲା ସହିତ ଭଲସେ କଷିଦେବି। ଏବେ ଗୋଟେ ବଡ଼ ଟମାଟୋକୁ କାଟି ମସଲାରେ ଦେଲି ଆଉ ଏବେ ସ୍ୱାଦ ଅନୁସାରେ ସେଥିରେ କିଛି ଲୁଣ ପକାଇବି। ଏବେ ଆମେ 5ରୁ 7 ମିନିଟ୍ ଯାଏଁ ମସଲାକୁ ଭଲ ଭାବରେ କଷିବା। ଏବେ ମୁଁ ସେଥିରେ କିଛି ପାଣି ଦେଲି, ଯାହାଫଳରେ ମସଲାଟା ଆମର ଭଲ ଭାବରେ ସିଝିବ। ଏବେ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଫାଷ୍ଟରୁ ଛାଣିକି ରଖିଥିବା ଆଳୁକୁ ସେଥିରେ ମସଲାରେ ଦେଇ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ ସେଥିରେ ଗୋଟେ କପ୍ ପାଣି ଦେଲି। ଆପଣ ନିଜ କ୍ୱାଣ୍ଟିଟି ହିସାବରେ ତରକାରୀରେ ପାଣି ଦେଇପାରିବେ। ଏବେ ତାକୁ ଟିକେ ଘୋଡ଼େଇ ଦେଲି, ଯାହାଫଳରେ ଆଳୁଟା ଆମର ଭଲସେ ସିଝିଯିବ। ପାଣି ଆଉ ଆଳୁ ଭଲସେ ଫୁଟିଲା ପରେ ଆମେ ଛାଣିକି ରଖିଥିବା ବେସନକୁ ସେଥିରେ ଦେଇ ଭଲସେ ଗୋଳେଇ ଦେବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ତାଠୁ ଟିକେ ଅଧିକା ପାଣି ଦେଇଥିବେ, କାରଣ ବେସନରେ ପାଣି ଅଧିକ ଟାଣି ନିଏ। ଏବେ ମୁଁ ସେଥିରେ କିଛି କସୁରୀ ମେଥି ପକାଇଲି ଆଉ ଲାଷ୍ଟରେ କଟା ଧନିଆ ପତ୍ର କାଟିକି ରଖିଥିଲି, ସେଟାକୁ ବି ଲାଷ୍ଟରେ ଦେଇଦେଲି। ଏବେ ୟାକୁ 2 ମିନିଟ୍ ପାଇଁ ଟିକେ ଫୁଟେଇ ଦେବା। ଏବେ ଆମର ଜନ୍ତା ବେସନ ତରକାରୀ ରେଡ଼ି ହେଇଗଲା, ସେଟା ପୁଣି ଓଡ଼ିଆ ଷ୍ଟାଇଲ୍।